ସାଙ୍ଗମାନେ ଭାବନ୍ତୁ, ଆପଣ ଏକ ଜନଗହଳିପୂର୍ଣ୍ଣ ସହରରେ ଅଛନ୍ତି। ଚାରିପାଖରେ ହଜାର ହଜାର ଲୋକ, କିନ୍ତୁ ତଥାପି ଆପଣ ନିଜକୁ ଭିତରୁ ସମ୍ପୂର୍ଣ୍ଣ ଏକା ଅନୁଭବ କରୁଛନ୍ତି। କ'ଣ ଆପଣ ଜାଣନ୍ତି, ଯେଉଁ ଏକାକୀପଣ ଆଜି ଆପଣଙ୍କୁ ଦୁର୍ବଳ କରୁଛି, ସେଇଟା ହିଁ ଆପଣଙ୍କର ଶକ୍ତି ହୋଇପାରେ। 5000 ବର୍ଷ ପୂର୍ବେ କୁରୁକ୍ଷେତ୍ର ମଇଦାନରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଃସଙ୍ଗତାର ଏମିତି ଏକ ସତ୍ୟ କହିଥିଲେ, ଯାହା ଆପଣଙ୍କ ଜୀବନ ଦେଖାଇବାରେ ଦୃଷ୍ଟିକୋଣକୁ ବଦଳାଇ ଦେବ। ଆମେ ସମସ୍ତେ ଭାବୁ ଯେ ଏକାକୀପଣ ଏକ ଅଭିଶାପ, କିନ୍ତୁ ଗୀତାରେ ଏମିତି କ'ଣ ଲେଖାଯାଇଛି ଯାହା ଏହି ନିଃସଙ୍ଗତାକୁ ସାଧନାରେ ବଦଳାଇ ଦିଏ? କାହିଁକି ଜଣେ ବ୍ୟକ୍ତି ସବୁକିଛି ଥାଇ ମଧ୍ୟ ନିଜକୁ ଏକା ମନେ କରେ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ସେ ଗୁପ୍ତ ମନ୍ତ୍ର କ'ଣ? ଚାଲନ୍ତୁ ଆଜି ଗୀତାର ସେହି ଅକୁହା ଅଧ୍ୟାୟକୁ ଖୋଲିବା। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ଯେତେବେଳେ ରଥ ଉପରେ ଠିଆ ହୋଇ ନିଜର ଆତ୍ମୀୟ ସ୍ୱଜନକୁ ଦେଖିଲେ, ସେ ସେହି ମୁହୂର୍ତ୍ତରେ ସବୁଠାରୁ ଅଧିକ ଏକା ଅନୁଭବ କରୁଥିଲେ। ସେ ସାରା ବିଶ୍ୱର ସବୁଠାରୁ ବଡ଼ ଧନୁର୍ଦ୍ଧାରୀ ଥିଲେ, ତଥାପି ଭିତରୁ ଭାଙ୍ଗି ପଡ଼ିଥିଲେ। ସେହି ନିଃସଙ୍ଗତା ତାଙ୍କୁ ମୋହଗ୍ରସ୍ତ କରିଦେଇଥିଲା। ଠିକ୍ ସେତିକିବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବୁଝାଇଥିଲେ ଯେ ଏହି ଦୁନିଆରେ ଆମେ ଏକା ଆସିଛୁ ଏବଂ ଏକା ଯିବା, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ନିଃସଙ୍ଗ। ପ୍ରଥମ, ମୋହ ଏବଂ ଆସକ୍ତି। ଗୀତା କୁହେ, ଆମେ ନିଜକୁ ସେତେବେଳେ ଏକା ଅନୁଭବ କରୁ ଯେତେବେଳେ ଆମେ ଅନ୍ୟମାନଙ୍କ ଠାରୁ ଅତ୍ୟଧିକ ଆଶା ରଖୁ। ଯେତେବେଳେ ବାହାର ଦୁନିଆ ଆମ ଇଚ୍ଛା ଅନୁସାରେ ଚାଲେ ନାହିଁ, ଆମେ ଏକା ହୋଇଯାଇଥାଉ। କୃଷ୍ଣ କହିଥାନ୍ତି, ମନୁଷ୍ୟ ନିଜେ ହିଁ ନିଜର ବନ୍ଧୁ ଏବଂ ନିଜେ ହିଁ ନିଜର ଶତ୍ରୁ। ଦ୍ୱିତୀୟ, ଏକାକୀପଣ ନୁହେଁ, ଏହା ହେଉଛି ଏକାନ୍ତ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜ ଭିତରୁ ଚାହିଁବାକୁ ଶିଖାଇଥିଲେ। ବାହାର ଦୁନିଆରେ ଭିଡ଼ ଖୋଜିବା ପରିବର୍ତ୍ତେ ନିଜର ଆତ୍ମା ସହ ଯୋଡ଼ି ହେବା ହେଉଛି ପ୍ରକୃତ ସୁଖ। ଯେତେବେଳେ ଆପଣ ନିଜ ସହିତ ଖୁସି ରହିବା ଶିଖିଯିବେ, ସେତେବେଳେ ନିଃସଙ୍ଗତା ଏକ ଉପହାର ପାଲଟିଯିବ। ତୃତୀୟ, ପରମାତ୍ମାଙ୍କ ସହ ସମ୍ପର୍କ। ଅଷ୍ଟାଦଶ ଅଧ୍ୟାୟରେ ଭଗବାନ କହିଛନ୍ତି, ଈଶ୍ୱର ସର୍ବଭୂତାନଃ ହୃଦୟେଷୁ ତିଷ୍ଠତି, ଅର୍ଥାତ୍ ଭଗବାନ ସମସ୍ତଙ୍କର ହୃଦୟରେ ବିରାଜମାନ। ଯଦି ପରମାତ୍ମା ସବୁବେଳେ ଆମ ସହିତ ଅଛନ୍ତି, ତେବେ ଆମେ ଏକା କେମିତି ହେଲେ? ଏହି ଅନୁଭବ ହିଁ ମଣିଷକୁ ସବୁପ୍ରକାର ଭୟରୁ ମୁକ୍ତ କରିଦେଇଥାଏ। ଚତୁର୍ଥ, କର୍ମ ଏବଂ ଧ୍ୟାନ। ଯେତେବେଳେ ମଣିଷ ପାଖରେ କୌଣସି ଲକ୍ଷ୍ୟ ନଥାଏ, ସେ ନିଜକୁ ନିଃସଙ୍ଗ ମନେ କରେ, କିନ୍ତୁ ଯେତେବେଳେ ଆମେ ଫଳର ଆଶା ନ ରଖି କର୍ମରେ ମନ ଦେଉ, ସେତେବେଳେ ଆମ ମନ ସକାରାତ୍ମକ ଶକ୍ତିରେ ଭରି ଯାଇଥାଏ। ଏହି ବିଷୟରୁ ଆମେ କ'ଣ ଶିଖିଲେ? ଏକାକୀପଣ ଏକ ପରିସ୍ଥିତି ନୁହେଁ, ବରଂ ଏକ ମାନସିକ ଅବସ୍ଥା। ଯଦି ଆପଣ ଏକା ରହିବାକୁ ଭୟ କରୁନାହାନ୍ତି, ଯଦି ଆପଣ ଏକା ରହିବାକୁ ଭୟ କରୁଛନ୍ତି, ତେବେ ଆପଣ ନିଜକୁ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି। ଭାଗବତ ଗୀତା ଆମକୁ ଶିଖାଇଥାଏ ଯେ ବାହାରର ଲୋକ ଆପଣଙ୍କୁ ସାହାରା ଦେଇପାରନ୍ତି, କିନ୍ତୁ ଶାନ୍ତି କେବଳ ନିଜ ଭିତରେ ହିଁ ମିଳିବ। ଗୋଟିଏ ଆଶ୍ଚର୍ଯ୍ୟଜନକ ତଥ୍ୟ ହେଉଛି, ଆଧୁନିକ ମନୋବିଜ୍ଞାନ ବା ସାଇକୋଲୋଜି ମଧ୍ୟ ଗୀତାର ଏହି ତଥ୍ୟକୁ ଗ୍ରହଣ କରେ। ଯେଉଁମାନେ ସେଲ୍ଫ ଆୱାରନେସ୍ ବା ନିଜ ବିଷୟରେ ଜାଣିଥାନ୍ତି, ସେମାନେ ନିଃସଙ୍ଗତାକୁ ଏକ ସୃଜନଶୀଳତା ଶକ୍ତି ଭାବରେ ବ୍ୟବହାର କରିପାରନ୍ତି। ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଏପିଜେ ଅବଦୁଲ କଲାମଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜର ଏକାନ୍ତ ସମୟରେ ହିଁ ମହାନ ଚିନ୍ତାଧାରା ଜନ୍ମ ହୋଇଥିଲା। ପରିଶେଷରେ ଯେତେବେଳେ ବି ଆପଣଙ୍କୁ ଲାଗିବ ଯେ ଆପଣ ଏକା, ସେତେବେଳେ ମନେ ପକାନ୍ତୁ, ଆପଣଙ୍କର ଭିତରେ ସେହି ଅନନ୍ତ ଶକ୍ତି ବା ଶ୍ରୀକୃଷ୍ଣ ସବୁବେଳେ ଅଛନ୍ତି। ଏକାକୀପଣରୁ ନିଜର ଦୁର୍ବଳତା ନୁହେଁ, ବରଂ ନିଜକୁ ଜାଣିବାର ଏକ ସୁଯୋଗ ଭାବରେ ଗ୍ରହଣ କରନ୍ତୁ। ମନେ ରଖନ୍ତୁ, ଯିଏ ନିଜ ଗ୍ରହଣରେ ରହିବା ଶିଖିଗଲା, ସେ ପୁରା ଦୁନିଆକୁ ଜିତିଗଲା। ଜୟ ଶ୍ରୀକୃଷ୍ଣ।